କ'ଣ ଆପଣମାନେ ସାଲାଡ଼ କେମିତି ପ୍ରସ୍ତୁତ ହୁଏ ଜାଣିଛନ୍ତି? ଜାଣିନଥିବେ। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ପ୍ରଥମେ କାକୁଡ଼ିକି କଚ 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 କରି କାଟିବେ। ଦୁଇଟା ତିନିଟା କାକୁଡ଼ି କାଟିବେ। ଆପଣ ପରିମାଣ ଅନୁସାରେ କାଟିବେ, ଯେତେ ଆପଣ ଖାଇପାରିବେ କାଟିବେ। ପୁଣି ଆଉ ଗୋଟେ କାକୁଡ଼ି ଆଣିବେ, ପୁଣି କାଟିବେ। ଆମର ଦୁଇଟା କାକୁଡ଼ି କଟା ହେଲା ନା? ତାପରେ ଟମାଟୋ କାଟିବେ। ଏପଟେ ଭୋକରେ ପଛେ ଯିଏ ମରିବା କଥା ମରିଯାଉ, କିନ୍ତୁ ଆପଣ ଧୀରେ ଧୀରେ ସୁସ୍ଥରେ ସମାନ ସାଇଜ୍ରେ, ଯଦି ମାନେ ସ୍କେଲ୍ ଥିବ ଘରେ ତ ସ୍କେଲ୍ ପକାଇ କାଟିବେ। ତାପରେ ଟମାଟୋ କାଟିବେ। ତାପରେ ପୁଣି ପିଆଜ କାଟିବେ। ପିଆଜକୁ କଚ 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 କରି କାଟିବେ। ସାଇଜ୍ ଗୋଟିଏ ଇଞ୍ଚର ଯେମିତି ଏପଟ ସେପଟ ହେବନି, ସବୁ ଗୋଟିଏ ସମାନରେ ହେବ। ତାପରେ ପିଆଜକୁ କଚ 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 କରି କାଟି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଦହି ପ୍ୟାକେଟ୍କୁ ଦାନ୍ତରେ ଛିଡ଼େଇକି ଏମିତି ଯେମିତି ଭିଡ଼ିଓରେ ଦେଖାହେଇଛି, ସେମିତିଆ ଠିକ୍ ଦହିଟାକୁ ଚିପିକି ବାହାର କରିବେ। ହେଲା, ଟିକେ ଏପଟ ସେପଟ କରିବେ, ସାଲାଡ଼ ଭଲ ଲାଗିବନି, ମୋତେ ଆଉ ଦୋଷ ଦେବେନି, ବୁଝିଲେ? ତାପରେ ଏଇ ବ୍ଲାକ୍ ସଲ୍ଟ ପକାଇବେ। ତାପରେ ଆପଣ ଆଉ ଯାହା ପକାଇ ପାରିବେ। ତାପରେ ଗୋଳେଇକି ଲଙ୍କାକୁ ଟିକେ ଭଲ ଭାବରେ ମନ୍ଥିବେ। ଏଇ ଦେଖନ୍ତୁ କେମିତି ମନ୍ଥା ହେଉଛି। ମନ୍ଥି ସାରିଲା ପରେ ବାସ୍ ଗୋଳେଇବେ। ଆଉ ଯଦି ଆପଣଙ୍କର ପାଖରେ ସ୍ତ୍ରୀ ଥିବ, ତାକୁ ଚାଖିବାକୁ ଦେବେ। ଆଉ ଯଦି ସ୍ତ୍ରୀମାନେ ପ୍ରସ୍ତୁତ କରୁଥିବେ, ସ୍ୱାମୀକି ଲଙ୍କାଟା ବାଛିକି ଦେବେ ଖାଇବାକୁ, ତାହେଲେ ସାଲାଡ଼ ଟେଷ୍ଟି ହେବ। ଆମର ମାଷ୍ଟର ସେଫ୍ ବନେଇଛନ୍ତି ସାଲାଡ଼, କେମିତି ବା ଟେଷ୍ଟି ନ ହେବ? ଏହି ଉପାୟରେ ଥରେ ସାଲାଡ଼ ପ୍ରସ୍ତୁତ କରି ଦେଖନ୍ତୁ। ଯଦି ଭଲ ନ ଲାଗିବ, ମୋ କାନ, ନାଇଁ ନାଇଁ, ମୋ ସ୍ୱାମୀଙ୍କ ନାକଟାକୁ କାଟିଦେବେ।